ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଭଞ୍ଜନଗର ସମୃଦ୍ଧ ସାଂସ୍କୃତିକ ପାଦଚିହ୍ନ, ରାଜକୀୟ ଉତ୍ପତ୍ତି ଏବଂ ରାଜନୈତିକ ଭୌଗୋଳିକ ଦୃଷ୍ଟିକୋଣରୁ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସହର। ଆପଣ ସମସ୍ତଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥଳୀ ଭଞ୍ଜନଗରକୁ ସ୍ୱାଗତ। ଭଞ୍ଜନଗରର ଇତିହାସ ମଧ୍ୟଯୁଗୀୟ ଘୁମୁସର ରାଜ୍ୟ ସହିତ ଜଡ଼ିତ। ଭଞ୍ଜନଗର ଭଞ୍ଜ ରାଜବଂଶ ଦ୍ୱାରା ଶାସିତ ରାଜ୍ୟ ଥିଲା, ଯାହା ପ୍ରାୟ ଦଶମ ଶତାବ୍ଦୀରେ ଏହି ଅଞ୍ଚଳରେ ଉଦ୍ଦିତ ହୋଇଥିଲା। 19 ଶତାବ୍ଦୀରେ ବ୍ରିଟିଶ ଶାସନ ସମୟରେ ଏହି ସହର ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ଏବଂ ପ୍ରଶାସନିକ କେନ୍ଦ୍ର ଭାବେ କାର୍ଯ୍ୟ କରିଥିଲା। ଆଦିବାସୀ ବିଦ୍ରୋହ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଘୁମୁସର ରାଜ୍ୟକୁ ମିଶ୍ରଣ ପରେ ସହରଟି ସରକାରୀ ଭାବେ ରସୋଲକୋଣ୍ଡା ନାମରେ ନାମିତ ହୋଇଥିଲା। ଏହି ମାଟିରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ଗର୍ବ ଗୌରବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ ସାହିତ୍ୟ ଜଗତକୁ ଜୟ କରିବା ପାଇଁ ଏକ ରାଜକୀୟ ସିଂହାସନ ବଦଳାଇଥିଲେ। ଘୁମୁସରର ପ୍ରସିଦ୍ଧ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ଭାଷାକୁ ଶୁଦ୍ଧ ସଙ୍ଗୀତରେ ପରିଣତ କରିଥିଲେ। ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ ଭଳି ବହୁ ପ୍ରସିଦ୍ଧ ଲେଖା, ମହାକାବ୍ୟ ଏବଂ ରୋମାଣ୍ଟିକ କବିତା ଆଜି ବି ଓଡ଼ିଆମାନଙ୍କ ପାଇଁ କେଉଁ ଉପହାରଠୁ କମ୍ ନୁହେଁ। 3 ଶତାବ୍ଦୀ ପରେ ମଧ୍ୟ ତାଙ୍କ ପ୍ରତିଭା ଓଡ଼ିଶୀ ନୃତ୍ୟର ପ୍ରତ୍ୟେକ ତାଳେ ତାଳେ ପ୍ରତିଫଳିତ ହୁଏ। ସ୍ୱାଧୀନତା ପରେ ଔପନିବେଶିକ ନାମକରଣକୁ ଦୂର କରିବା ଏବଂ ଆଞ୍ଚଳିକ ସାଂସ୍କୃତିକ ପରିଚୟକୁ ସମ୍ମାନ ଦେବା ପାଇଁ ଓଡ଼ିଶା ସରକାର ଆନୁଷ୍ଠାନିକ ଭାବେ ଭଞ୍ଜନଗର ସହରର ନାମକରଣ କରିଥିଲେ। ଆଉ ଏମିତି ରସଲକଣ୍ଡାରୁ ହେଇଥିଲା ଭଞ୍ଜନଗର। ଆଜି ଭଞ୍ଜନଗର ଆଧୁନିକ ଯୁଗରେ ଆସି ପହଞ୍ଚିଛି, କିନ୍ତୁ ଭଞ୍ଜନଗରବାସୀ ଭୁଲି ନାହାନ୍ତି ଗଞ୍ଜାମ ମାଟିର ପରମ୍ପରାକୁ। ଆଉ ଆଜି ବି ଭଞ୍ଜନଗରରେ ଆୟୋଜିତ ହେଉଛି ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। 200 ବର୍ଷ ହେଲା ଏହି ପରମ୍ପରାକୁ ଭଞ୍ଜନଗରବାସୀ ବଜାୟ ରଖିଛନ୍ତି। ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ ବିଭିନ୍ନ ପ୍ରକାରର ବେଶ, ପଟୁଆର ମେଢ଼ ଦେଖିବାକୁ ମିଳେ ଭଞ୍ଜନଗର। ସନ୍ଧ୍ୟା ସମୟରେ ମାଙ୍କ ଘଟ ଧରି ସହର ପରିକ୍ରମାରେ ବାହାରନ୍ତି ଦେଶୀ ବେହେରା ଘରର ସଦସ୍ୟ। ଏ ହେଉଛି ଆମ ଭଞ୍ଜନଗର, ଭଞ୍ଜକବି ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥଳ।